ଭୁବନେଶ୍ୱର ରାମ ମନ୍ଦିର କଡ଼ ଖାଉଗଳିରେ ଏବେ ମିଳୁଛି ଦେଶୀ ଗୁଆ ଘିଅରେ ମହକିତ ନାନା ରକମର ମୋମୋ। ଭେଜ୍, ପନିର, ଚିକେନ୍ ଓ ଫ୍ରାଏଡ଼୍ ମୋମୋରେ ଖାଣ୍ଟି ଗୁଆ ଘିଅର ବାସ୍ନା ଫୁଡ଼୍ ଲଭରଙ୍କ କ୍ଷୁଧା ବଢ଼ାଉଛି। ସୁବାସିତ ସ୍ୱାଦିଷ୍ଟ ମୋମୋ ସାଙ୍ଗକୁ ପାଉଁରୁଟି ସାଣ୍ଡୱିଚ୍ ବିକ୍ରି ଜରିଆରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ପଟିଆ ଅଞ୍ଚଳରେ ରହୁଥିବା ତିନି ଭଉଣୀ ରଶ୍ମି, ପୂଜା ଓ ରୋଜାଲିନ୍। ରୋଜାଲିନ୍ ଯୁକ୍ତ ଦୁଇ ପରେ ପାଠପଢ଼ା ଛାଡ଼ି ପୁରା ସମୟ ଏହି ବ୍ୟବସାୟରେ ଦେଉଥିବା ବେଳେ ରଶ୍ମି ଓ ପୂଜା କଲେଜରେ ପଢ଼ିବା ସହିତ ସାମୟିକ ଭାବେ ବଡ଼ ଭଉଣୀଙ୍କୁ କିଣାବିକାରେ ସାହାଯ୍ୟ କରିଥାନ୍ତି। ରୋଜାଲିନ୍ କହନ୍ତି ଏହି ଷ୍ଟଲ୍ଟି ତିନି ବର୍ଷ ତଳୁ ଆରମ୍ଭ ହୋଇଥିଲେ ହେଁ ଛଅ ମାସ ହେଲା ନିୟମିତ ଚାଲିଛି। ବାବା ରୋଗଶଯ୍ୟାରେ ମୁଁ ଘରର ବଡ଼ ଝିଅ, ମୋ ତଳେ ଦୁଇ ଭଉଣୀ ଓ ସାନ ଭାଇ, ଘର ଚଳାଇବା ପାଇଁ ବାଧ୍ୟ ହୋଇ ଏହି ବ୍ୟବସାୟକୁ ଆପଣେଇଛି। ଜଣେ ଗ୍ରାହକ କହିଛନ୍ତି ସୁହାଇଲା ଭଳି ଦର ଭଲ ଗୁଣାତ୍ମକ ମାନର ମୋମୋ କେବଳ ଏଠାରେ ହିଁ ମିଳେ। ତିନି ବର୍ଷ ହେଇଯିବ, ଥ୍ରୀ ଇୟର୍ସ ହେଲା, କିନ୍ତୁ ପ୍ରୋବ୍ଲେମ୍ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛି, ସେଥିଲାଗି ଏବେ କଣ୍ଟିନ୍ୟୁ 6 ମନ୍ଥ ହେଲା ରେଗୁଲାର ଚାଲିଛି। ମେ ବି ଏଇଟା ଭଡ଼ାରେ ବି ମୁଁ ଦୋକାନଟା ଖୋଲିଛି। ବାବା ଆକ୍ଚୁଆଲି ବାବା ପାର୍ଟନରସିପ୍ ହେଇକି ଦୋକାନ ଦେଇଥିଲେ, ତାଙ୍କୁ ଟିକିଏ ହଇରାଣ କରିଦେଲାରୁ ବାବା ଟିକିଏ ଡିପ୍ରେସନ୍ ଭିତରେ ପଶିଗଲେ, ତାଙ୍କର ଟିକିଏ ହାଇ ବ୍ଲଡ଼୍ ପ୍ରେସର୍ ଆଉ ଡାଇବେଟିସ୍ ବହୁତ ହାଇ ହେଇଗଲା। ତା'ପରେ ଟିକିଏ ବଡ଼ ଝିଅ ଯେହେତୁ ମୋର ବି ଟିକିଏ ଘର ତ ଫେଥଫୁଲ୍ ରହିବା ଦରକାର, ସେଥିପାଇଁ କିଛି ତ କରିବା ପାଇଁ ଆସିଲୁ। ମାଉସୀଙ୍କ ପୁଅ ଆମର ଜଣେ ଅଛନ୍ତି, ସିଏ ଆମକୁ ଆମ ପଛରେ ରହିକି ସବୁବେଳେ ଆମକୁ ଆଗକୁ କରନ୍ତି, ଆପଣମାନେ ତୁମେମାନେ ନିଜେ ବଞ୍ଚିବା ପାଇଁ କିଛି ତ କରିବାକୁ ପଡ଼ିବ। ତ ସେଥିପାଇଁ ସାନ ଭଉଣୀମାନେ ବି ପାଠ ପଢ଼ାପଢ଼ି କରୁଛନ୍ତି, ଭାଇ ବି ପାଠ ପଢ଼ୁଛି, ସେଥିପାଇଁ ସବୁ ଖାଇବା ବେଷ୍ଟ, କ୍ୱାଲିଟି ବି ବେଷ୍ଟ। ମାନେ ଯେତେ ଖାଉ ବୋଲି ଗଲି ଭିତରେ ମୁଁ ସବୁବେଳେ ଏଠି ବହୁତ ଦିନ ହେଲା ମୁଁ ଖାଇ ଚାଲିଛି। ଏଠି ବେଷ୍ଟ ସବୁବେଳେ ଚାଲିଛି। ଏବେ ବି ଆସିଥିଲି ପାର୍ସଲ ନେଇକି ଯାଉଛି, ଆସ ତ ଖାଇପାରିଲିନି, ଆପଣମାନେ ଆସିଛନ୍ତି ଖାଇପାରିଲିନି, ପାର୍ସଲ ନେଇକି ଯାଉଛି। ଖାଉଗଳିର ଗ୍ରାହକଙ୍କ ମଧ୍ୟରୁ ଅନେକ ଘିଅ ମୋମୋ ଲେଖା ଥିବା ଷ୍ଟଲ୍ ନିକଟରେ ପହଞ୍ଚନ୍ତି। ନୂଆ ପ୍ରକାରର ଖାଦ୍ୟର ଆକର୍ଷଣ ସେମାନଙ୍କୁ ଏଠାକୁ ଟାଣି ଆଣେ। ବିଗତ 6 ମାସ ଧରି ଏଠାରେ ଉତ୍ତମ ସେବା ଓ ବିକ୍ରେତାଙ୍କ ସ୍ୱଭାବ ଗ୍ରାହକଙ୍କ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କରୁଛି। ଏକ ଟାଟା ଏସି ଗାଡ଼ିକୁ ଦୋକାନର ରୂପ ଦେଇ ରୋଜାଲିନ୍ ଓ ତାଙ୍କ ଭଉଣୀମାନେ ଗ୍ରାହକଙ୍କ ପସନ୍ଦର ଖାଦ୍ୟ ଯୋଗାଇଛନ୍ତି। ପ୍ରତିଦିନ ସନ୍ଧ୍ୟା 5ଟାରୁ ଗାଡ଼ିରେ ସରଞ୍ଜାମ ନେଇ ସେମାନେ ଏଠାରେ ପହଞ୍ଚିବା ପରେ ପାଉଁରୁଟି ସାଣ୍ଡୱିଚ୍ ସାଙ୍ଗକୁ ପରଷି ଦିଅନ୍ତି ଖାଣ୍ଟି ଗୁଆ ଘିଅ କମ୍ବିନେସନ୍ର ଫ୍ରାଏଡ଼୍ ମୋମୋ। ଜଣେ ଗ୍ରାହକ କହନ୍ତି ମୋମୋ ତ ସବୁଠି ମିଳେ, କିନ୍ତୁ ଏଠାର ସ୍ୱାଦ କେଉଁଠୁ ମିଳେନି, ଏହାର ସ୍ୱାଦ ମୋତେ ଏଠାକୁ ଟାଣି ଆଣିଥାଏ। ରଶ୍ମିତା କହନ୍ତି ଆମକୁ ସାହାଯ୍ୟ କରିବାକୁ କେହି ପଛରେ ନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପ୍ରୟାସ ପାଇଁ ସବୁ କଷ୍ଟ ସହିବାକୁ ହେଉଛି। ମୋମୋ ସହିତ ଗୁଆ ଘିଅର କମ୍ବିନେସନ୍ ଇଟ୍ସ ଟୋଟାଲି ଡିଫରେଣ୍ଟ, ୟୁନିକ୍ ଆଣ୍ଡ ସ୍ପେଶାଲ, ବହୁତ ଟେଷ୍ଟି। ତା ସହିତ ଅନ୍ୟ ଜାଗାରେ ଯେଉଁ ଚଟନି ଦେଉଛନ୍ତି ସେଇଟା ସିମ୍ପଲ୍ ଚଟନି ଦେଉଛନ୍ତି, ଏଠି ଆମକୁ ନଡ଼ିଆ ଚଟନି ମିଳୁଛି, ତା ସହିତ ଗ୍ରୀନ୍ ଚଟନି, ଚିଲି ଚଟନି, ଡିଫରେଣ୍ଟ ଟାଇପ୍ସ ଅଫ୍ ଚଟନି ମିଳୁଛି। ମୋମୋ ଗୁଆ ଘିଅର କମ୍ବିନେସନ୍ ଇଟ୍ସ ଭେରି ଭେରି ଟେଷ୍ଟି। ଆପଣ ଚିକେନ୍ରେ ଖାଆନ୍ତୁ, କିମ୍ବା ପନିର ମୋମୋରେ ଖାଆନ୍ତୁ, କିମ୍ବା ଭେଜ୍ ମୋମୋରେ ଖାଆନ୍ତୁ, ତା'ର ସ୍ୱାଦ କିଛି ଅଲଗା। ବହୁତ କଷ୍ଟ ହେଉଛି, କିନ୍ତୁ କଷ୍ଟ ପରେ ବି ଆମେ ନିଜକୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ତ ପଡ଼ିବ ନା, ସେଥିପାଇଁ ଆମକୁ ଏ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ସମସ୍ତେ ଆସିକି ବହୁତ କୁହନ୍ତି, ଦିଲ୍ଲୀରୁ ଆସିବେ, ମୁମ୍ବାଇରୁ ଆସିବେ, ସବୁ ମାନେ ଆସିକି ଏଇଠି ଜଷ୍ଟ ଖାଇକି ମାନେ ବହୁତ କହିବା କଥା, ସେଠି ବି ମିଳୁନି। ଏଠି ଯେମିତି ମିଳୁଛି ଭୁବନେଶ୍ୱରରେ, ସେଠି କେଉଁଠି କ୍ୱାଲିଟିର ମୋମୋ ଏଇଠି ମାନେ ମିଳୁ ହିଁ ନାହିଁ। ଭୁବନେଶ୍ୱର ଖାଉଗଳିରେ ଖୋଲିଥିବା ତିନି ଭଉଣୀଙ୍କ ଏହି ଘିଅ ମୋମୋ ଷ୍ଟଲ୍ ଷ୍ଟ୍ରିଟ୍ ଫୁଡ଼୍କୁ ମୂଲ୍ୟଯୋଗ କରିଥିବା ବେଳେ ସେମାନଙ୍କ ଜୀବିକାକୁ ମହକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।